ନମସ୍କାର ସାଙ୍ଗମାନେ, ଜୟ ଶ୍ରୀକୃଷ୍ଣ। ଆପଣ ଯଦି ଭକ୍ତିଭରା ଶ୍ରୀକୃଷ୍ଣର ବାଣୀ ଓ ଶିକ୍ଷା ପାଇଁ ଆସିଛନ୍ତି, ତେବେ ଚ୍ୟାନେଲରେ କ୍ୟୁଟି ପାଇ 2.08କୁ ସବସ୍କ୍ରାଇବ୍ କରନ୍ତୁ ଓ ଘଣ୍ଟି ଚିହ୍ନକୁ ଦବାନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓ ଆସିଲେ ସବୁଠୁ ପ୍ରଥମେ ଆପଣ ଦେଖିପାରିବେ। ଆପଣମାନେ ଦେଖୁଛନ୍ତି କ୍ୟୁଟି ପାଇ 2.08, ଏକ ଓଡ଼ିଆ ଭକ୍ତିମୟ ଚ୍ୟାନେଲ, ଯେଉଁଠି ଆମେ ଆପଣଙ୍କୁ ନେଇଯାଉଛୁ ଶ୍ରୀକୃଷ୍ଣଙ୍କ ଦିବ୍ୟ ଶିକ୍ଷା ଓ ଆତ୍ମିକ ବୁଝିବାରେ। ଶ୍ରୀକୃଷ୍ଣ କେବଳ ଏକ ଦେବତା ନୁହେଁ, ସେ ଜୀବନରେ ଏମିତି ଗୁରୁ ଯିଏ ଆମକୁ ଜୀବନ ବଞ୍ଚିବା ଶୈଳୀ ଶିଖାଇ ଦେଇଛନ୍ତି। ତେଣୁ ଆଜି ଆମେ ତାଙ୍କ ଚାରୋଟି ଏମିତି ଶିକ୍ଷା ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କ ମନ ଓ ଚିନ୍ତାକୁ ପରିବର୍ତ୍ତନ କରିପାରିବ। 1, ଯାହା ହେଉଛି ଭଲ ପାଇଁ ହେଉଛି। ଶ୍ରୀକୃଷ୍ଣ ଶିଖାଇଛନ୍ତି, ଆମ ଜୀବନରେ ଯାହା ଘଟେ ତାହାର କିଛି ନା କିଛି ଉଦ୍ଦେଶ୍ୟ ଥାଏ। ଆଜି ଯାହା ଆପଣ ପାଇଁ କଷ୍ଟଦାୟକ ଲାଗୁଛି, ସେହି ଘଟଣା ଆପଣଙ୍କୁ ଆଗକୁ ବଢ଼ିବାରେ ପାଇଁ ତିଆରି କରୁଛି। ଏଥିରୁ ଆମେ କ'ଣ ଶିଖିଲେ? ପରିସ୍ଥିତି କେମିତି ହେଉ, ଭିତରୁ ଶକ୍ତିଶାଳୀ ହୋଇ ରୁହନ୍ତୁ। 2, ଆପଣ କାହିଁକି ଜନ୍ମ ନେଇଛନ୍ତି ତାହାର ଅର୍ଥ ବୁଝନ୍ତୁ। ଜୀବନ କେବଳ ଖାଇବା, ଶୋଇବା ଓ ଆର୍ଥିକ ଲାଭ ପାଇଁ ନୁହେଁ। ଆପଣଙ୍କର ଜନ୍ମର କିଛି ଉଦ୍ଦେଶ୍ୟ ଅଛି। କିଛି ସତ୍ କାମ କରି ଏହି ସଂସାରରେ ତାଳ ଦେଇ ଛାଡ଼ିଯିବା, ଅର୍ଥାତ୍ ଶିକ୍ଷା। ନିଜ ଶକ୍ତି, ଦୟାଳୁ ଓ ଜ୍ଞାନକୁ ଲୋକ ଉପକାରରେ ବ୍ୟବହାର କରନ୍ତୁ। ଏହି ଶ୍ରୀକୃଷ୍ଣ ବାଣୀ ଯଦି ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଛି, ତେବେ ଏକ ଲାଇକ୍ ଦିଅନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେଉଁ ବାଣୀ ସବୁଠୁ ଅଧିକ ପ୍ରଭାବିତ କରିଲା। 3, ଅନ୍ୟ ଉପରେ ନୁହେଁ, ନିଜ ଉପରେ ଭରସା ରଖନ୍ତୁ। ଶ୍ରୀକୃଷ୍ଣ ଅର୍ଜୁନକୁ ଶିଖାଇଥିଲେ, ତୁମ ଶକ୍ତି ଅନ୍ତରରେ ଅଛି, ବାହାରୁ କିଛି ନ ଆସିବ। ଜୀବନରେ ଯେତେବେଳେ ଆପଣ ନିଜ ଉପରେ ବିଶ୍ୱାସ କରିବେ, ସେହିଦିନ ଆପଣ ଅପାର ସାମର୍ଥ୍ୟ ଅନୁଭବ କରିପାରିବେ। ଶିକ୍ଷା କ'ଣ ଶିଖିଲେ? ଭୟ ଛାଡ଼ନ୍ତୁ, ଆତ୍ମବିଶ୍ୱାସ ମନରେ ଗଢ଼ନ୍ତୁ। 4, ନିଜ ମନକୁ ଶାନ୍ତ ରଖନ୍ତୁ। ଅନ୍ତର ଶାନ୍ତି ଛାଡ଼ି ଆଉ କୌଣସି ସୁଖ ନାହିଁ। ଯେଉଁ ମନ ଶାନ୍ତ ଓ ସ୍ଥିର, ସେ ଅନ୍ତର୍ଜ୍ଞାନ ଓ ଦିବ୍ୟତାର ପଥରେ ଚାଲିପାରେ। ଏଥିରୁ ଆମେ କ'ଣ ଶିଖିଲେ? ଦିନରେ ଥୋଡ଼ା ସମୟ ନିଜ ପାଇଁ ରଖନ୍ତୁ, ଧ୍ୟାନ କରନ୍ତୁ, ନିଜ ମନକୁ ଅନୁଭବ କରନ୍ତୁ। ଚାଲନ୍ତୁ ବନ୍ଧୁଗଣ, ଶ୍ରୀକୃଷ୍ଣଙ୍କ ଶିକ୍ଷା କେବଳ ପୁସ୍ତକ ଭିତରେ ନୁହେଁ, ଏହା ଆମ ଦୈନନ୍ଦିନ ଜୀବନରେ ପ୍ରେରଣା ଅଟେ। ଯଦି ଆମେ ତାଙ୍କ ଶିକ୍ଷାକୁ ମନରେ ରଖି ଜୀବନ ବଞ୍ଚିବା ଆରମ୍ଭ କରିବା, ତେବେ ଆମ ଜୀବନ ନିଶ୍ଚିତ ଭାବେ ଶ୍ରେଷ୍ଠ ଓ ଶାନ୍ତିମୟ ପୂର୍ଣ୍ଣ ହେବ। ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ତାହା ନିମ୍ନରେ କମେଣ୍ଟ କରି ଆମକୁ ଜଣାନ୍ତୁ। ଆଜିର ଶ୍ରୀକୃଷ୍ଣ ବାଣୀ କିମ୍ବା ଭକ୍ତି ଆପଣଙ୍କ ହୃଦୟକୁ କିପରି ଛୁଇଁଲା, ସେଥିରେ ମତାମତ ଦେବେ। ଆମ ସହ ଯୋଗାଯୋଗରେ ରୁହନ୍ତୁ ଏବଂ ଆଗାମୀ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ ଆପଣଙ୍କୁ ସୁସ୍ଥ ଓ ସୁଖୀ ରଖନ୍ତୁ। ଜୟ ଶ୍ରୀକୃଷ୍ଣ।